এই ভিডিওটি আরম্ভ হচ্ছে এক ডান্স রু ডাইরেক্টেড বাय मु आ मो सान भोड़ी এই সংগরে নাচিকি ସମସ୍ତେ ଭାଇରାଲ ହେଇଯାଉଛନ୍ତି ସେଥିପାଇଁ ଆମେ ଟିକେ ନାଚିଦେଲୁ ଆଉ ଦେଖାଯାଉଛି ନା ଦି ଜଣ ପୁରା ବିଲେଇ ଭଳି। ଆମର এই ନୃତ୍ୟଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି କଥାଟା କ'ଣ କି ଆମେ ଦି ଜଣ ରେଡି ହେଉଛୁ ଟିକେ ବାହାରକୁ ଯିବା ପାଇଁ ଆଉ ସେ ବାହାରକୁ ଯିବା ଖୁସିରେ ଆମ ଦି ଜଣ ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ଆମେ ପୁଣି ରେଡି ହେବୁ ଟିକେ ଘୋଷରା ଘୋଷରି ଓଟରା ଓଟରି ହବୁ ନା ଆଉ ସବୁଠୁ ବଡ଼ କଥା ହେଉଛି ମୋଠୁ ବ୍ରହ୍ମାଣ୍ଡ ଗଲେ ଆପଣ ଆଉ କେଉଁଠି ପାଇବେନି। ସେଥିପାଇଁ ଘୋଷରା ଘୋଷରି ଭିତରେ ମୁଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେଥିପାଇଁ ନା ମୁଁ ନିଜେ ବାହାରୁଛି ନା ତାକୁ ବାହାରିବାକୁ ଦେଉଛି। ଆଉ ସେଥିରେ ସିଏ ବି କମ୍ ନୁହଁ ପଛରେ କି ଷ୍ଟାଇଲ୍ ଦେଖ ତାର ଆଉ ଡ୍ୟାନ୍ସ କରି କରି ହାତ ଗୋଡ଼ ତାର ଏତେ ଷ୍ଟ୍ରଙ୍ଗ ଯେ ମୋତେ ଗୋଟେ ଧକ୍କାରେ ମୁଁ ଗଳି ପଡ଼ୁ। ହେଇଛି ସିନା ଡିଆସିଲି କାଟି କିନ୍ତୁ ବଳ ପ୍ରବଳ ଦେଖୁନାହାନ୍ତି ମୋତେ କିନ୍ତୁ ପେଲି ଦେଇକି ନିଜେ ଆଗ ଷ୍ଟାଇଲ୍ ମାରୁଛି କାରଣ ସେ ଷ୍ଟାଇଲ୍ ମାରିବାରେ ମୋ ଠାରୁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ନା। ତାପରେ ଏମିତି ଷ୍ଟାଇଲ୍ ମାରାମାରି ଆଉ ଘୋଷରା ଘୋଷରି ଓଟରା ଓଟରି ଭିତରେ ସନସ୍କ୍ରିନ୍ ମଏଶ୍ଚରାଇଜର ସବୁ ମୁହଁରେ ମାଖି ମୁଖି ପକେଇଲୁ କାରଣ ବାହାରେ ଯେଉଁ ଭଳିଆ ଖରା ହେଉଛି ନା ଓହୋ ଆସିଲା ବେଳକୁ ଯଦି କଳା ପଡ଼ିଯାଇଥିବୁ ଆଉ ମମି ଯଦି ଆମକୁ ନ ଚିହ୍ନି ପାରି ଘରୁ ବାହାର କରିଦିଏ ତାହେଲେ ଆମେ କ'ଣ କରିବୁ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏସବୁ ମାରାମାରି କରି ସ୍କାର୍ପ ପାଇଁ ଟଣାଟରେ ହେଉଥିଲୁ। ଆଉ ମୋର ଗୋଟେ ଦୋଷ ଅଛି ଯେଉଁଟା ତାକୁ ଭଲ ଲାଗେ ସେଟା ମୋତେ ଭଲ ଲାଗେ ଆଉ ସେଥିପାଇଁ ତାକୁ ମୁଁ ମାଗୁଛି ଦେ ଦେ ବୋଲି ସେ ଦେଲାନି। ସେଥିପାଇଁ ମୁଁ କାନ୍ଦିକି ତଳେ ଗଡ଼ିଗଲି। ଅକ୍ଳାନ୍ତ ପରିଶ୍ରମ ପରେ ତାପରେ ମୋତେ ମାନିକି ଦେଇଦେଲା କାରଣ ବୟସରେ ସିଏ ସିନା ମୋଠୁ ସାନ କିନ୍ତୁ ସାନ ଭଳିଆ ମୁଁ ହୁଏ। ତାପରେ ଆମେ ଚାଲିଲୁ କ୍ଷୀର ବ୍ୟାଗ୍ ଧରି କ୍ଷୀର ଆଣିବା ପାଇଁ। ସେଇ ଭିତରେ ଏ ମହାଶୟ ଆମ ପଛେ ପଛେ ଦୌଡ଼ିକି ପଳଉଥିଲେ ସେଥିପାଇଁ ମମି ତାକୁ କୋଉ ଭଳି ଧରିକି ଆଣୁଛି ଦେଖନ୍ତୁ। ତାପରେ ମମି କହିଲା କି ସେମାନେ ତାଙ୍କର ଯାଆନ୍ତୁ କ୍ଷୀର ଆଣିବା ପାଇଁ ମୁଁ ମୋ ଗେଲା ବୋଗୁଡ଼ି ନେଇ ଗାଡ଼ିରେ ବସେଇଦେବି। ଦେଖିଲା ବେଳକୁ କ'ଣ ହବ ତାକୁ ତ ଖାଲି ନିଦ ଲାଗୁଛି ସେ ଖାଲି ଟିକେ ଟିକେ ଯାଇ ଶୋଇପଡ଼ୁଛି। ଛାଡ଼ନ୍ତୁ ଏ ମା ପୁଅଙ୍କର ତ ଗେଲା ଯେତେ ଦେଖିଲେ ବି ସରିବନି। ତାପରେ ଆମେ ଚାଲିଲୁ କ୍ଷୀର ଆଣିବା ପାଇଁ। ତାପରେ କ୍ଷୀର ଆଣିକି ଆସି ସାରିଲା ବେଳକୁ ଓହୋ କି ଖରା ଲୋ ମା ମୁହଁ ପୁରା ପୋଡ଼ି ଯାଉଛି। ସେଥିପାଇଁ ଦି ଭଉଣୀ ଯାକ ମୁଣ୍ଡରେ ଟିକେ ସ୍କାର୍ପ ଘୋଡ଼େଇ ଦେଇଛୁ। ସେଠୁ ଆସିକି ଆମେ ଯାଇଥିଲୁ ଷ୍ଟେସନାରୀ ଦୋକାନ। ୱାଓ କି ସୁନ୍ଦର ସୁନ୍ଦର କ୍ଲିପ୍ ହେଇଛି ଇଚ୍ଛା ଦେଉଛି ସବୁ ନେଇକି ପଳେଇବି। ଛାଡ଼ନ୍ତୁ ଏତେ ସ୍ୱପ୍ନକୁ ରାତି ନାହିଁ ଯେଉଁ ଜିନିଷ କିଣିବାକୁ ଆସେ ସେଇ ଜିନିଷ କିଣିକି ଚୁପଚାପ ଏଠୁ କଟିଯିବା ସେଇଟା ମୋ କାନ ପାଇଁ ବହୁତ ଲାଭଦାୟକ। ନହେଲେ ମମି ଗଲେ ସେଠି କାନରୁ ଧୂଆଁ ବାହାର କରିଦେବ କାରଣ ମମି ପଠାଇଥିଲା ଏ ନାଲି ଫିତା ଆଣିବା ପାଇଁ। ତାକୁ ନେଇକି ଆମେ ଘରେ ପହଞ୍ଚିଗଲୁ। ଘରକୁ ଗଲା ବେଳକୁ ଦେଖିଲା ବେଳକୁ ଦେଖନ୍ତୁ ମା ପୁଅ ଦି ଜଣ ଯାକ ଆମକୁ ୱେଟ୍ କରିଛନ୍ତି। ତାପରେ ଦେଖନ୍ତୁ ଏ ମହାଶୟ ଆମେ ଚାଲି ଚାଲି ଆସିଲୁ ଦେଖିଲା ବେଳକୁ ଇଏ ବେଶୀ ହାଲିଆ ହେଇକି ଶୋଇପଡ଼ିଛି। ଆକ୍ଚୁଆଲି ଏ ଶାନ୍ତ ପିଲାଟି ଏଠି ଶାନ୍ତ ହେଇକି ଶୋଇନାହାନ୍ତି ଏଠି ଆସିକି ସେ ଗଡ଼ୁଥିଲେ ଯେମିତି ମମି ଦେଖିଦେଲେ ତାପରେ ଆସ୍ତେ ହେଇକି ଚୁପଚାପ ହେଇକି ଶୋଇପଡ଼ିଛନ୍ତି ସୁନା ପିଲା ଭଳିଆ। ତାପରେ ମୁଁ ହୁସ୍ନିକି ପରିସେ ମୋ ଅସଲି ରୂପରେ ପଳେଇ ଆସିଲି। ମୁଁ ଷ୍ଟାଇଲ୍ ମାରୁଥିବାର ଦେଖି ଦେହ ସରିଲାନି ସେଥିପାଇଁ ଗୋଟେ ଗୋଇଠାଟା ପକେଇଦେଲା। ଆମର ତ ଏ ଉତ୍ପାତ କେବେ ବି ସରିବନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି ଟାଟା।